ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଟି ଫୋନ୍କୁ ଆପଣମାନଙ୍କର ସ୍ୱାଗତ। ମୁଁ ସତ୍ୟ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଠିକ୍ ଅଛି। ତ ଆଜିର କଥାରେ କ'ଣ ହେଉଛି ନା, ଆଜି ଜାମତକଳାରେ ହେଉଥିବା 32 ବେଶ ମହାପ୍ରଭୁଙ୍କର 32 ବେଶ ପୂଜା ଅର୍ଚ୍ଚନା ହେଉଛି। ତ ଆଜି 32 ବେଶ ଦେଖିବା ପାଇଁ ଯିବା ସନ୍ଧ୍ୟାରେ। ଏବେ ତ ଦିନରେ ତ ପୂଜା ଅର୍ଚ୍ଚନା ହେଉଛି, ବାକି ସନ୍ଧ୍ୟାରେ ତ ଲୋକମାନେ ଆସିବେ, ବହୁତ ଶ୍ରଦ୍ଧାଳୁ ଆସିବେ, ଠିକ୍ ଅଛି, ଦର୍ଶନ ପାଇଁ। ତ ଆମେ ସନ୍ଧ୍ୟାରେ ଯିବୁ। ଏବେ ଭିଡ଼ିଓ କ'ଣ ପାଇଁ ବନାଉଛି ନା, ଏବେ ରାତିରେ ଦେଖାଯିବନି, କାରଣ ଲାଇଟ୍, ସାଉଣ୍ଡ ଏସବୁ ଜିନିଷ ରହିବ, ଯାହାଦ୍ୱାରା ବ୍ଲଗ୍ଟି ମୁଁ ଆପଣଙ୍କୁ ଜଣାଇ ପାରିବେ ନାହିଁ କ'ଣ ପାଇଁ ଆମେ ଯିବା ପ୍ରୋଗ୍ରାମ୍ଟି। ତ ଆପଣମାନେ ବି ଆସନ୍ତୁ, ଯେଉଁମାନେ ଦେଖିନାହାନ୍ତି, ଠିକ୍ ଅଛି, ତ ସେମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କର 32 ବେଶକୁ ଦର୍ଶନ କରନ୍ତୁ, ଠିକ୍ ଅଛି। ତ ଆଜିର ବ୍ଲଗ୍ଟି ନିହାତି ବହୁତ ଭଲ ହେବ। ଆଜି ବ୍ଲଗ୍ରେ ମଜାମସ୍ତି ଆଦୌ ହେବ ନାହିଁ, କେବଳ ଠାକୁରଙ୍କ ଦର୍ଶନ ହେବ, ଠିକ୍ ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଠିକ୍ ଅଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ଆସିବେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ, ସେୟାର୍ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର୍ ନିଶ୍ଚିତ କରିବେ, ଠିକ୍ ଅଛି। ଏକାଥର ସନ୍ଧ୍ୟାବେଳେ ଆସିବେ, ଠିକ୍ ଅଛି। ତ କଣ୍ଟିନ୍ୟୁ ବଡ଼ ଦାଣ୍ଡରେ
ଚାଚୁଛି ନଡ଼ି